ନମସ୍କାର, ଜୟ ଜଗନ୍ନାଥ। କିଛି ଅସମ୍ପୂର୍ଣ୍ଣ ତଥ୍ୟକୁ ପାଥେୟ କରି କ୍ରମାଗତ ଭାବରେ ହିନ୍ଦୁ ଧର୍ମକୁ ପଥଭ୍ରଷ୍ଟ କରାଯାଇଛି ଓ କରାଯାଉଛି ମଧ୍ୟ। ଯେମିତିକି ନିଜକୁ ପଣ୍ଡିତ ଦେଖେଇ ହେଉଥିବା କିଛି ଭଣ୍ଡ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କରାଯାଉଥିବା ପିଣ୍ଡଦାନକୁ ବିରୋଧ କରନ୍ତି ଶ୍ରୀମଦ୍ ଭଗବତ ଗୀତାର ଅଧା ଶ୍ଲୋକ ପଢ଼ିକି। ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟ 25ତମ ଶ୍ଲୋକରେ କୁହାଯାଇଛି କି, ୟାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ୟାନ୍ତି ପିତୃବ୍ରତା ଭୂତାନି ୟାନ୍ତି ଭୂତେଭ୍ୟ ୟାନ୍ତି ମଦ୍ୟାଜିନୋ ଅପି ମାମ୍। ଦେବତାମାନଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ଦେବତାମାନଙ୍କୁ ପାଆନ୍ତି। ପିତୃମାନଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ପିତୃମାନଙ୍କୁ ପାଆନ୍ତି। ଭୂତପ୍ରେତଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ଭୂତପ୍ରେତଙ୍କୁ ପାଆନ୍ତି ଏବଂ ମୋତେ ପୂଜା କରୁଥିବା ଭକ୍ତମାନେ ମୋତେ ହିଁ ପାଆନ୍ତି। ତେଣୁ ମୋର ଭକ୍ତମାନଙ୍କର ପୁନର୍ଜନ୍ମ ହୁଏ ନାହିଁ। ଏକଥା ଯୋଗେଶ୍ୱର କୃଷ୍ଣ ସ୍ୱୟଂ ନିଜେ ହିଁ କହୁଛନ୍ତି। ପିଣ୍ଡଦାନର ମାହାତ୍ମ୍ୟ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ 40ରୁ 44ତମ ଶ୍ଲୋକରେ ଉଲ୍ଲେଖ ଅଛି। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନ ଧର୍ମେ ନଷ୍ଟେ କୁଳଂ କୃଷ୍ଣ ମଧର୍ମୋ ଅଭି ଭବତ୍ୟୁତ। ଏହାର ଅର୍ଥ ହେଉଛି, କୁଳନାଶ ହେଲେ ସନାତନ କୁଳଧର୍ମ ନଷ୍ଟ ହୋଇଯାଏ। ଧର୍ମ ନାଶ ହୋଇଗଲେ ସମୁଦାୟ କୁଳରେ ପାପ ମଧ୍ୟ ବିଶେଷ ଭାବରେ ବ୍ୟାପିଯାଏ। 41ତମ ଶ୍ଲୋକ ଅଛି, ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଲସ୍ତ୍ରିୟ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ସଂକର। ହେ କୃଷ୍ଣ, ପାପ ଅଧିକ ବଢ଼ିଲେ କୁଳ ସ୍ତ୍ରୀମାନେ ଅତ୍ୟନ୍ତ ଦୂଷିତ ହୋଇଯାଆନ୍ତି। କେବଳ ସେତିକି ନୁହେଁ, ସ୍ତ୍ରୀମାନେ ଦୂଷିତ ହୋଇଗଲେ ବର୍ଣ୍ଣସଙ୍କର ଉତ୍ପନ୍ନ କରନ୍ତି। ଶ୍ଲୋକ 42, ସଂକରୋ ନରକା ଏବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷାଂ ଲୁପ୍ତପିଣ୍ଡୋଦକକ୍ରିୟା। ଅର୍ଥ, ବର୍ଣ୍ଣଶଙ୍କର କୁଳନାଶକାରୀମାନଙ୍କୁ ତଥା କୁଳକୁ ନରକକୁ ନେଇଯିବା ଲାଗି ହିଁ ଜନ୍ମ ହୋଇଥାଏ। ପିଣ୍ଡକ୍ରିୟା ଓ ଜଳଦାନ କ୍ରିୟା ଲୁପ୍ତ ହେବାରୁ ପିତୃଲୋକମାନେ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି। ଶ୍ଲୋକ ନମ୍ବର 43, ଦୋଷୈରେତୈ କୁଳଘ୍ନାନାଂ ବର୍ଣ୍ଣସଙ୍କର କାରକୈ ଉତ୍ସାଦ୍ୟନ୍ତେ ଜାତି ଧର୍ମା କୁଳଧର୍ମାଶ୍ଚ ଶାଶ୍ୱତା। ଅର୍ଥ, ଏହି ବର୍ଣ୍ଣ ଶଙ୍କର କାରକ ଦୋଷରୁ କୁଳଘାତକ ମାନଙ୍କର ସନାତନ କୁଳଧର୍ମ ଓ ଜାତିଧର୍ମ ନଷ୍ଟ ହୋଇଯାଏ। ଶ୍ଲୋକ 44, ଉତ୍ସନ୍ନ କୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ଅନିୟତଂ ବାସୋ ଭବତୀତ୍ୟନୁଶୁଶ୍ରୁମ। ଅର୍ଥ, ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୁଳଧର୍ମ ନଷ୍ଟ ହୋଇଯାଏ, ସେମାନଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକ ବାସ ହୁଏ ବୋଲି ଆମେ ଶୁଣି ଆସିଛୁ। ଏଥିରୁ ସ୍ପଷ୍ଟ ହେଉଛି, ପୁରୁଷଙ୍କ ମୃତ୍ୟୁ ପରେ ଯେଉଁ ନାରୀ ଦୂଷିତ ହୋଇ ବର୍ଣ୍ଣଶଙ୍କର ଜାତ କରନ୍ତି, ସେ ବର୍ଣ୍ଣଶଙ୍କରଙ୍କ ଦ୍ୱାରା ଦିଆଯାଇଥିବା ପିଣ୍ଡ ପିତୃପୁରୁଷ ଗ୍ରହଣ ନକରି ନର୍କବାସ କରନ୍ତି। ଯେଉଁମାନେ ବର୍ଣ୍ଣଶଙ୍କର ନୁହନ୍ତି, ସେମାନେ ଶାସ୍ତ୍ର ଅନୁସାରେ ତର୍ପଣ କରି ପିତୃପୁରୁଷଙ୍କୁ ତୃପ୍ତ କରନ୍ତୁ। ଯେଉଁ ହିନ୍ଦୁମାନେ ପିଣ୍ଡଦାନକୁ ବିରୋଧ କରୁଛନ୍ତି, ସେମାନଙ୍କୁ ନିଜର ପ୍ରକୃତ ପିତୃ ପରିଚୟ ଖୋଜିବାର ଆବଶ୍ୟକତା ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ସ୍ପଷ୍ଟ ହେଉଛି କି, ଯେଉଁମାନେ ଦରଗା ଓ ମଜାରରେ ପୋତା ହୋଇଥିବା ପଚାସଢ଼ା ଶବକୁ ପୂଜା କରୁଛନ୍ତି, ସେମାନେ ମୃତ୍ୟୁ ପରେ ପଠାଣା ଭୂତକୁ ହିଁ ପ୍ରାପ୍ତ ହେବେ। ଷଡ଼ଯନ୍ତ୍ରକାରୀମାନେ ଆମର ଶାସ୍ତ୍ରକୁ ଅଧା ଖଣ୍ଡିଆ କରି ଆମ ହିନ୍ଦୁ ଧର୍ମ ବିରୁଦ୍ଧରେ ବ୍ୟବହାର କରୁଛନ୍ତି। କାରଣ ଆମେ ଆମ ଧର୍ମଗ୍ରନ୍ଥ ପଢ଼ୁନେ। ଆମକୁ ଯିଏ ବି ଯାହା କହିଲା, ଆମେ ଅନ୍ଧ ଭଳି ବିଶ୍ୱାସ କଲେ। ମୁଁ ଏତିକି କହିବି କି, ଧର୍ମ ରକ୍ଷା ପାଇଁ ଶାସ୍ତ୍ର ଓ ଆତ୍ମରକ୍ଷା ପାଇଁ ଶସ୍ତ୍ର, ଉଭୟରେ ପାରଙ୍ଗମ ହୁଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।